ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ସମସ୍ତେ ଭଲରେ ଅଛନ୍ତି, ମୁଁ ବିଶ୍ୱାସ କରୁଅଛି। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ କଥାବାର୍ତ୍ତା ହେବା। ମୁଁ ଆଜି କ୍ଲାସ୍ ନେବି ନାହିଁ, କିନ୍ତୁ ମୁଁ ଆରମ୍ଭରୁ ମୁଁ ପ୍ରଥମେ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ, ଆମେ ପିଲାମାନଙ୍କୁ ଯେପରି ପାଠପଢ଼ାରେ ଏବଂ ଏଜୁକେସନରେ ଆମେ ଯେପରି ସେମାନଙ୍କୁ ଆଗକୁ ବଢ଼ାଇ ନେବା, ସେଥିପାଇଁ ମୁଁ ଏକ ଭିଡ଼ିଓ ମୁଁ ପ୍ରସ୍ତୁତ କରୁଛି। ଏବଂ ମୁଁ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଉଛି କି ପିଲାମାନେ ଯେଉଁମାନେ କି ଅଶିକ୍ଷିତ ଅଛନ୍ତି, ସେମାନଙ୍କୁ ଆମେ ଶିକ୍ଷିତ କରିବା, ନିଜ ଶିକ୍ଷିତ ହେବା ଏବଂ ଅନ୍ୟକୁ ଶିକ୍ଷିତ କରାଇବା। ଏବଂ ଭାଇମାନେ, ଭଉଣୀମାନେ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କିଛି ଅନେକ ଲୋକମାନେ ଅଶିକ୍ଷିତ ଅଛନ୍ତି, ସେମାନେ ଆପଣମାନେ ଶିକ୍ଷିତ କରାନ୍ତୁ। ଏବଂ ଆଜି ମୁଁ ଏପରି ଏକ ବିଷୟ କହିବାକୁ ଚାହୁଁଛି, ଯେପରି ଅନେକ ଗ୍ରାମାଞ୍ଚଳରେ, ଅନେକ ସହରରେ, ସହର ଜାଗାରେ ପିଲାମାନେ ସୁବିଧାରେ ପାଠ ପଢ଼ନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ପିଲାମାନେ ସୁବିଧା କିଛି ନଥାଏ, ସେମାନେ ପଢ଼ନ୍ତି ନାହିଁ। କିନ୍ତୁ ଆମେ ଜାଣିଛୁ, ଏବେ ଗଣମାଧ୍ୟମରେ ଅନେକ ପିଲାମାନେ ଶିକ୍ଷିତ ହେଉଛନ୍ତି। ବାସ୍ତବରେ ମୋ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଉଛି, ମୁଁ କିଛି ପିଲାମାନଙ୍କୁ ପଢ଼େଇବି ଏବଂ ୟୁଟ୍ୟୁବ୍ ଦ୍ୱାରା, ଏବଂ କିଛି ମୁଁ ଭିଡ଼ିଓ ବନେଇବି ଏବଂ ମୁଁ ଚେଷ୍ଟା କରିବି ଯେପରି ପିଲାମାନଙ୍କୁ ପଢ଼େଇବି ଏବଂ ଆଗକୁ ସେମାନଙ୍କୁ ଯେପରି ମୁଁ ନେଇପାରିବି, ଅର୍ଥାତ୍ ସେମାନଙ୍କୁ ଶିକ୍ଷିତ କରେଇବି। ସେ ଦ୍ୱାରା ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ଆପଣମାନେ ମୋତେ ସହଯୋଗ କରନ୍ତୁ ଏବଂ ଆପଣମାନଙ୍କର ସହଯୋଗ ଦ୍ୱାରା ମୁଁ କିଛି ଉପକାର ପାଇବି। ଏବଂ ଅନେକ ଲୋକ ଏପରି ଅଛନ୍ତି, ସେମାନେ ପଢ଼ନ୍ତି ଏବଂ ସେମାନଙ୍କର ମନ ଭାଙ୍ଗିଯାଏ ଏବଂ ସେମାନେ ପଢ଼ା ଛାଡ଼ି ଦିଅନ୍ତି। ଆମେ ଖାଲି ଚାକିରି ଉଦ୍ଦେଶ୍ୟରେ ପାଠ ପଢ଼ୁ ତାହା ନୁହଁ, ଆମେ ପଢ଼ିବାର ଉଦ୍ଦେଶ୍ୟ ହେଉଛି ଆମେ ଜ୍ଞାନ ଅର୍ଜନ କରିବା। ସେଥିପାଇଁ ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ଅନେକ ଲୋକକୁ ଆମେ ଶିକ୍ଷିତ କରିବା। ଧନ୍ୟବାଦ, ମୁଁ ଏତିକି କହୁଛି।